मिलिଥିବା सूचना अनुसार नवरंगपुर भली आदिवासी बहुल जिले में आज भी एमती किसी स्थान अच्छी सेठाକୁ ଯିବା ପାଇଁ ଜୀବନକୁ ବାଜି ଲଗାଇ ଯିବାକୁ ପଡ଼େ, ତାହା ବି ନଈ ପାଣିର ଭଙ୍ଗା ଦାଦରା ଦେଶୀ ଡଙ୍ଗାରେ। ସମସ୍ତେ ଜାଣିଛନ୍ତି ବିପଦ ଅଛି ଯଦି ଜୀବନ ପ୍ରତି ଭୟ ଅଛି, ତଥାପି ସମୟ ଓ ରାସ୍ତା ବଞ୍ଚାଇବା ପାଇଁ ହେଲେ ଏହି ବିପଦ ପାର ହୋଇ ଯିବାକୁ ପଡ଼ିବ। ଖାଲି ମନୁଷ୍ୟ ନୁହେଁ, ଡଙ୍ଗାରେ ସାଇକେଲ ଓ ବାଇକ୍ ମଧ୍ୟ ପାର ହେଉଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଭାସ୍କେଲ ନଦୀରେ। ଏହି ନଦୀରେ ଭଙ୍ଗା ଦଦରା ଡଙ୍ଗା ସାହା ଭରସା। କୋଷାଗୁମୁଡ଼ା ବ୍ଲକର ବାଙ୍କୁଲି, ବଡ଼ଆଟି ଗାଁ, କଟା ଗାଁ, ସାନଆଟି ଗାଁ ଭଳି 6ଗୋଟି ପଞ୍ଚାୟତର 50ରୁ ଅଧିକ ଗାଁ ବର୍ଷା ଋତୁରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ କୋଡ଼ିଗାଁ ଓ ନବରଙ୍ଗପୁର ଯାତାୟାତ ପାଇଁ ହେଲେ ଏହି ରାସ୍ତାକୁ ନିର୍ଭର କରିବାକୁ ପଡ଼ିଥାଏ, ନଚେତ୍ 30 କିଲୋମିଟର ଅଧିକ ବୁଲି ଯିବାକୁ ହୁଏ। ଏଣୁ ବାଧ୍ୟ ହୋଇ ବିପଦସଙ୍କୁଳ ଅବସ୍ଥାରେ ଦେଶୀ ଡଙ୍ଗା ସାହାଯ୍ୟରେ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। ଡଙ୍ଗା ଚାଳକ ଭାଇ ମଧ୍ୟ ଡଙ୍ଗା ଚଳାଇ ଲୋକମାନଙ୍କୁ ନଦୀ ପାର କରୁଛି। ପ୍ରତିଦିନ 200ରୁ 300 ଟଙ୍କା ଆଦାୟ ହେଉଛି। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲୋକଙ୍କୁ ନଦୀ ପାର କରୁଛି। ସରକାରୀ ଡଙ୍ଗା ନାହିଁ, ଏଣୁ ଦେଶୀ ଡଙ୍ଗାରେ ଏହି କାମ ଚାଲିଛି। ଏଭଳି ଉପାନ୍ତ ଅଞ୍ଚଳକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। ଆଜିକୁ 2 ବର୍ଷ ହେବ ଏକ ପୋଲ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ କେବେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ତାହା ସନ୍ଦେହ ଘେରରେ। ଦେଶୀ ଡଙ୍ଗାରେ ଯିବା ଆସିବାକୁ ଭୟ ଲାଗୁଛି, ହେଲେ ଅନ୍ୟ ଉପାୟ ନାହିଁ। ଏହି ରାସ୍ତାରେ ଗଲେ ସମୟ ଓ ଟଙ୍କା ଦୁଇଟି ଯାକ ବଞ୍ଚି ଯାଉଛି ବୋଲି ଯାତାୟାତ କରିବା ଲୋକମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।